ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଭାବୁଛି ମୁଁ କ'ଣ ରୋଷେଇ କରିବି ଲଞ୍ଚରେ, କାରଣ ପରିବା କିଛି ନାହିଁ, ସବୁ ଖତମ। ଆଉ ଭେଣ୍ଡି ମାତ୍ର 5ଟା ପଡ଼ିଛି। ଭାବୁଛି ସେଇ ତାକୁ ନେଇକି ଆଜି ମୋ ଶାଶୁଙ୍କର ଗୋଟେ ସାଧା ସିଧା ସିମ୍ପଲ୍ ତରକାରୀଟେ ବନେଇଦେବି, ପୁରା ଝୋଳ ଝୋଳ, ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ତ ଓଡ଼ିଆମାନେ ଆମେ ସବୁ ପନିପରିବାରେ ତରକାରୀ କରିବାରେ ପୁରା ମାହିର। ତ ସେଥିପାଇଁ ଭେଣ୍ଡିକୁ କାଟିକି ନେଇଯାଇଛି, ଟମାଟୋ ଗୋଟେ ନେଇଛି, ଆଉ ଆଳୁକୁ ସବୁ ଏମିତି କାଟିକି ନେଇଯାଇଛି। ତାପରେ ଅଦା ରସୁଣ କିଛି କାଟିକି ନେଇଛି, ଆଉ ପିଆଜ 2ଟାକୁ କାଟିକି ନେଇଯାଇଛି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମୋ ସାଙ୍ଗରେ ମୋ ରୋଷେଇ ଘରକୁ। ଏବେ ଆମେ ରେସିପିଟା ଷ୍ଟାର୍ଟ କରିବା। ୟାକୁ ସମସ୍ତେ ପ୍ରାୟତଃ ଜାଣିଥିବେ। ଏହା ହେଉଛି ମୁଁ ଆଜି ବନେଇବି ମାଛ ପକା, ମୁଁ ଆଜି ବନେଇବି ମାଛ ପକା ଭେଣ୍ଡି ଆଳୁ ଟମାଟୋ ଝୋଳ। ମାଛ ପକା ଭେଣ୍ଡି ଝୋଳ ତ ଆପଣ ଖାଇଥିବେ। ତ ମୁଁ ଏଥିରେ ଆଳୁ ଆଡ଼୍ କରିଛି, କାରଣ ଆଳୁ ଆମ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ତ ଏଇସବୁ ଜିନିଷ ମୁଁ କାଟିକି ନେଇଛି, ଆପଣଙ୍କ ଆଗରେ ଥୁଆ ହେଇଛି। ତା ଛଡ଼ା ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା ତ ପଡ଼ିବ, ଏଇଟା ନିଶ୍ଚିନ୍ତ। ଆଉ ବାକି କ'ଣ କେମିତି କରୁଛି, ଆପଣଙ୍କ ଘରେ ଭେଣ୍ଡି ଝୋଳ କେମିତି ହୁଏ, ବେସର ପକାଇ ହୁଏ କି ମସଲା ଦେଇକି ହୁଏ, ଅଦା ରସୁଣ ଦେଇ, ମୋତେ ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ପ୍ରଥମେ କ'ଣ କଲି, ଭେଣ୍ଡିକୁ ସବୁ ତେଲରେ ଲୁଣ ଦେଇକି ଟିକେ ଭାଜି ନେଇଗଲି। ତାପରେ ମୁଁ ଏଠି ଭାଜି ନେଇ ସାରିଲା ପରେ ଆଳୁକୁ ମଧ୍ୟ ସେହି ଉପାୟରେ ସବୁ ଭାଜି ନେଇଯିବି। ମୋ ଶାଶୁ ଘରେ ନା, ମୋ ଶାଶୁ ଥିଲାବେଳେ ଯେତେବେଳେ ଆମର କିଛି ପରିବା ନଥାଏ ଘରେ, ତ ମୋ ଶାଶୁ କ'ଣ କରନ୍ତି, ଆମର ଯଦି ଘରେ ଆଳୁ ଅଛି ଆଉ ଟମାଟୋ ଅଛି, ତ ଟମାଟୋ ଆଳୁ ପକାଇ ଗୋଟେ ଗରମ ମସଲା ଦେଇ ମସ୍ତ ବାଲା ଝୋଳଟେ କରନ୍ତି। ଆଉ ସେଇ ଝୋଳଟାକୁ ଗରମ ଭାତ ଏତେ ସୁନ୍ଦର ଲାଗେ ଖାଇବାକୁ, ମୁଁ ଆପଣଙ୍କୁ କହିପାରିବିନି। ଆଉ ବୋଉ ତ ନାହାନ୍ତି, ବୋଉ ଛାଡ଼ିକି ଚାଲିଗଲେଣି ଆଜିକୁ ପ୍ରାୟ 1.5 ବର୍ଷ 2 ବର୍ଷ ପାଖାପାଖି। ତ ତାଙ୍କୁ ମନେ ପକାଇକି ମୁଁ ଆଜି ଏଇଟା ବନଉଛି। ବୋଉ ଥିଲେ ମୋତେ ଏଇଟା ବନେଇବାକୁ ପଡ଼ିନଥାନ୍ତା, ବୋଉ ନିଜେ 15 ମିନିଟ୍ ଭିତରେ ସବୁ ରେଡ଼ି କରିଦେଇଥାନ୍ତେ। ଆଉ ବହୁତ ମନେ ପଡ଼ନ୍ତି ସବୁ କାମ ଦାମ କଲାବେଳେ। ମୋ ମାଆଠୁ ବି ସିଏ ଅଧିକ ମୋର କରିଛନ୍ତି, ମୋ ମାଆଠୁ ବି ସିଏ ଅଧିକ ମୋତେ ଭଲ ପାଇଛନ୍ତି, ସବୁ ମାନେ ମୋତେ ସପୋର୍ଟ କରିଛନ୍ତି ପ୍ରତି କଥାରେ, ସବୁଥିରେ। ଅନ୍ୟ ଶାଶୁମାନଙ୍କ ଭଳି ସେ ମୋତେ କେବେ ତାନା ଦିଅନ୍ତିନି, କେବେ କିଛି ବି କରନ୍ତିନି। ତ ଭଲ ଲୋକମାନେ କୁହନ୍ତି ଦୁନିଆରେ ବେଶୀ ଦିନ ରୁହନ୍ତିନି, ତ ସେଥିପାଇଁ ବୋଧହୁଏ ଭଗବାନ ତାଙ୍କ ପାଖକୁ ନେଇଗଲେ। ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଯେଉଁମାନଙ୍କୁ ଶାଶୁମାନେ ପସନ୍ଦ ନୁହଁ ସେମାନଙ୍କ ପାଖରେ ଶାଶୁମାନେ ଅଛନ୍ତି। ବଟ୍ ମୋ ମାଆଙ୍କଠୁ, ମୋ ନିଜ ଜନ୍ମ କଲା ମାଆଠୁ ଯିଏ ମୋର ଅଧିକା କରିଛନ୍ତି, ସିଏ ମୋତେ ମାନେ ଏ ସଂସାର ଭିତରେ ଛାଡ଼ିକି ଚାଲିଗଲେ। ତାଙ୍କୁ ଗଲା ପରେ ପରେ ମୁଁ ଭାବେ କ'ଣ କେମିତି କରିବି, ସବୁ ବନ୍ଧୁବାନ୍ଧବଙ୍କୁ ଓଷା ବାହାରେ ସବୁ କେମିତି କ'ଣ ଦେବା ନେବା, ଯାନି ଯାତ୍ରା ପର୍ବପର୍ବାଣୀ କେମିତି କ'ଣ ସବୁ ହେବ। ମୋତେ ବହୁତ ଭାବିଲା ବେଳକୁ ବହୁତ କଷ୍ଟ ଲାଗେ କି ଯଦି ଏବେ ସେ ଥାଆନ୍ତେ ମୋତେ କିଛି ବି କରିବାକୁ ଦେଇନଥାନ୍ତେ। ମୁଁ ସିଏ ଥିବା ପର୍ଯ୍ୟନ୍ତ ମୁଁ କୌଣସି ଓଷା ବାହା ସାଙ୍ଗମାନେ କରିନଥିଲି, କିଛି ବି କରିନି, ମୋତେ ସେ କରିବାକୁ ଦିଅନ୍ତିନି। କୁହନ୍ତି ମୁଁ ତ ଅଛି, ତୁ କ'ଣ କରିବୁ, ମୁଁ ଗଲା ପରେ କରିବୁ। ଏବେ ଯେଉଁ ଓଷା ବାହା ସବୁ ପଡ଼ୁଛି, ଯାହା ସେ ତା'ର ସବୁ ନିୟମ ଗୁଡ଼ାକ ମୋତେ ମନେ ପଡ଼େନି। ଏ ନିୟମ କ'ଣ, ଏ ଓଷାର ନିୟମ କ'ଣ, ସେ ଓଷାର ନିୟମ କ'ଣ, ମୁଁ ମୋ ବଡ଼ ଦିଦିଙ୍କୁ ବା ମୋ ବଡ଼ ନଣନ୍ଦଙ୍କୁ ପଚାରିକିରି କରେ। ଆଉ ସେ ବି ମୋର ବଡ଼ ଭଉଣୀ ପରିକା ମୋତେ ବହୁତ ସାହାଯ୍ୟ କରନ୍ତି, ବହୁତ ସପୋର୍ଟିଭ୍। ଆଉ ମୁଁ ଏତେ ସପୋର୍ଟିଭ୍ ଶାଶୁଘର ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଆଉ ତାଙ୍କୁ ଆଜି ମନେ ପକାଇକି ଏ ତରକାରୀଟେ କରୁଛି। ସ୍କ୍ରିନ୍ ଉପରେ ତ ଆପଣ ସବୁ ଦେଖିପାରୁଥିବେ ମୁଁ କ'ଣ କେମିତି ସବୁ କଲି, ପୁରା ସିମ୍ପଲ୍ ୱେରେ, କିଛି ବି ତାମଝାମ ନାହିଁ। ତ ଏବେ ମସଲା ତ ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କ'ଣ କରିବା, ଆଳୁକୁ ସବୁ ଆଡ଼୍ କରିବା। ଆଉ ଏଠି ଯେଉଁ ମସଲା ମୁଁ ଆଡ଼୍ କରୁଛି ଏଇଟା ମୁଁ ଘରେ ପ୍ରିପେୟାର କରିଛି ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଆମର ଗୋଲମରିଚ, ଲବଙ୍ଗ, ତାପରେ ତେଜପତ୍ର, ଏସବୁକୁ ନେଇକି ମୁଁ ଘରେ ବନେଇଛି। ତ ସେଇଟାକୁ ଆଡ଼୍ କରିଦେଲି। ତା ସାଙ୍ଗରେ ଏଠି ଭାଜିକି ରଖିଥିବା ଆଳୁକୁ ସବୁ ଆଡ଼୍ କରିଦେବି। ଆଉ ଆଳୁକୁ ଭଲସେ ମସଲାରେ କଷି ଦେଇକି ତାପରେ ଆମେ ଏଠି ପାଣି ଯେତିକି ଦରକାର ଆମର ଝୋଳ ସେତିକି ପାଣି ଆଡ଼୍ କରିବା। ଆଳୁ ସିଝିଗଲା ପରେ ପରେ ବା 1ରୁ 2 ଫୁଟା ହେଲା ପରେ ପରେ ଆମେ ତାପରେ ଭେଣ୍ଡିକୁ ଆଡ଼୍ କରିବା। ଆପଣମାନେ ଯଦି ଶୁଖା ଶୁଖା କରିବା ପାଇଁ ଚାହାନ୍ତି ଭେଣ୍ଡି ଆଳୁ ମସଲା ଖାଲି, ତ ଆପଣ ଏମିତି ଅଳ୍ପ ଅଧ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିବେ, ଅଧ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କରିବେ ମାତ୍ର, ଯେମିତିକି ଆଳୁ ସିଝିଯିବ ପ୍ରପର୍ ୱେରେ। ତାପରେ ଆପଣ ଭେଣ୍ଡି ଆଡ଼୍ କରିଦେବେ। ଆଉ ଭେଣ୍ଡିକୁ ପ୍ରଥମେ ସାଙ୍ଗମାନେ ଯେତେବେଳେ ବି ରୋଷେଇ କରିବେ ଭେଣ୍ଡିକୁ ଟିକେ ତେଲରେ ଭାଜି ନେଇଯିବେ, କାରଣ ଭାଜିଦେଲେ ତା'ର ଯେଉଁ ଲାଳ ଅଂଶଟା ସେଇଟା ଆଉ ରୁହେନି, ତରକାରୀଟା ଲାଳୁଆ ଲାଳୁଆ ଲାଗେନି। ତ ମୁଁ ଏଠି ପାଣି ଆଡ଼୍ କରିଦେଇଗଲି। ତାପରେ ପାଣି ଏଠି ଫୁଟିଲା ବେଳକୁ ଆମେ ପକାଇଦେବା ଭେଣ୍ଡି, ସବୁ ପକାଇଦେବା। ଯେତିକି ସବୁ ଭେଣ୍ଡି କାଟିକି ରଖିଥିଲେ, ଭେଣ୍ଡି ପକାଇଦେବା। ତାପରେ ଆମେ ୟାକୁ ଘୋଡ଼େଇ ଦେବା 10 ମିନିଟ୍, ମିଡ଼ିୟମ୍ ଫ୍ଲେମ୍ରେ ପୁରା ଘୋଡ଼େଇ ଦେବା। ଯେମିତିକି 10 ମିନିଟ୍ ପରେ ଆପଣ କାଢ଼ିକି ଦେଖିବେ, କେତେ ବଢ଼ିଆ ବାସ୍ନା ଆସୁଥିବ ଭେଣ୍ଡିର, ମସଲାର ସବୁ। ତାପରେ ଆପଣ ଏଠି, ମୁଁ ଏଠି ମାଛ ଆଡ଼୍ କରିବି। ଏଠି ଆପଣମାନେ ଚାହିଁଲେ, ଯଦି ଖାଲି ଭେଣ୍ଡି ଆଳୁ ଝୋଳ କରିବା ପାଇଁ ଚାହୁଁଥିବେ, ତ ଏଠି ଗୋଟେ ଆମ୍ବୁଲ ପକାଇ ପାରିବେ। ଆମ୍ବୁଲ ପକାଇଲେ ଆମର ଝୋଳଟା ଆହୁରି ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ମାଛ ପକାଇବି, କାରଣ ମୋର ମାଛ ବଳି ଯାଇଛି। ତ ମୁଁ ଏଠି ମାଛକୁ ଏଥିରେ ପକାଇଦେବି। ଏକାଥରେ ଗୋଟେ ଭଲ ତରକାରୀଟେ ହେଇଯିବ, ଆଉ ସେକେଣ୍ଡ ଆଇଟମ୍ କିଛି ଦରକାର ନାହିଁ। ମୋ ପାଖରେ ମୁଣ୍ଡ ପିସ୍, ଲାଞ୍ଜ ପିସ୍ ମାଛ ଥିଲା। ମୁଁ ଏଠି ପକାଇକି ତାକୁ ଘୋଡ଼େଇ ଦେବି, ଆହୁରି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବି। ତାପରେ ଏଇଟା ମୁଁ ବହୁତ ଝୋଳ ଝୋଳ କରିଛି, କାରଣ ମୋର ଝୋଳ ଗରମ ଭାତରେ ଖାଇବା ପାଇଁକା ଝୋଳ ଦରକାର। ତ ମୁଁ ଏଠି ଝୋଳ କରିଛି। ଆପଣମାନେ ଚାହିଁଲେ ଶୁଖା ଶୁଖା ମଧ୍ୟ କରିପାରିବେ। ଘୋଡ଼ଣୀକୁ କାଢ଼ିକିରି ଏବେ ଦେଖାଉଛି, 5 ମିନିଟ୍ ପରେ ଏବେ କେମିତି ଦେଖାଯାଉଛି ତରକାରୀଟା। ଭେଣ୍ଡି ପୁରା ସିଝିଗଲାଣି, ଆଳୁ ମଧ୍ୟ ପୁରା ସିଝି ଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ପିଠା କଡ଼ିକା ମାରିକି ଦେଖାଉଛି ଆଳୁ ସିଝିଛି କି ନାହିଁ। ଆଳୁ ମଧ୍ୟ ପୁରା ସିଝି ଯାଇଛି। ଆଉ ତାପରେ ମାଛର ସ୍ମେଲ୍ ମଧ୍ୟ ଭଲ ଆସୁଛି, ମସଲା ମସଲା ଭଲ ଆସୁଛି। ତ ଏବେ ଆମେ ତରକାରୀଟା ପୁରା ଅଲରେଡ଼ି ରେଡ଼ି ହେଇଗଲାଣି ପାଖାପାଖି। ତାପରେ ଏବେ ଆମେ ଗରମ ମସଲା ଆଡ଼୍ କରିଦେବା। ମୁଁ ପ୍ରାୟତଃ ରୁଚିର ଗରମ ମସଲା ୟୁଜ୍ କରେ, ଆମର ରୁଚିର 2 ଟଙ୍କିଆ ବାଲା ଗରମ ମସଲା। ବଟ୍ ସେଟା ମିଳିଲାନି, ତ ଭାରତ ଗରମ ମସଲା ମୋ ପାଖରେ ଥିଲା, ତ ସେଟା ପକାଇଦେଲି, ଗୋଳେଇ ଦେଲି। ଏବେ ତରକାରୀଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଖାଇବା, ଗରମ ଭାତରେ ୟାକୁ ଲଗେଇକି ଖାଇବା। ଆଉ କ'ଣ କେମିତି ଲାଗିଲା ଆପଣଙ୍କୁ ମୋର ରେସିପିଟା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କ'ଣ କିଛି ଏକ୍ସଟ୍ରା ହେବାର ଥିଲା ବା କିଛି ମୁଁ ମିସ୍ କରିଦେଲି, ତ ମୋତେ କମେଣ୍ଟରେ କହିବେ କି ଯଦି ଆଉ କିଛି ଭଲ ରେସିପି ହେଇପାରିବ, ତ ମୋତେ ସେଇଟା ବି ସଜେସନ୍ ଦେବେ, ମୁଁ ନିଶ୍ଚିନ୍ତ କରିବି। ମୁଁ ବହୁତ କମ୍ ରୋଷେଇ ଜାଣିଛି। ଯେତିକି କମ୍ ରୋଷେଇ ଜାଣିଛି, ସେତିକି ମୁଁ ଘରେ କରିବା ପାଇଁ ସବୁବେଳେ କରେ ଆଉ ଭିଡ଼ିଓ ବନାଏ, ଆପଣଙ୍କୁ ଦେଖାଏ। ଆପଣଙ୍କୁ କ'ଣ କେମିତି ଲାଗେ, ମୋତେ ତ କେହି କମେଣ୍ଟ କରି କୁହନ୍ତିନି, ବଟ୍ ଦେଖନ୍ତି, ସେଇଟା ବହୁତ ବହୁତ ଖୁସି ଲାଗେ। ଆଉ ଏବେ ଦେଖନ୍ତୁ, ଭେଣ୍ଡି ଆଳୁ ମାଛର ଝୋଳ କେମିତି କ'ଣ ଦେଖାଯାଉଛି। ଆଉ ଗରମ ଭାତ ଲଗେଇ ଖାଇବା ପାଇଁ ପୁରା ମଜେଦାର ଲାଗିବ। ମୋ ପୁଅ ବି ପୁରା ରେଡ଼ି ହେଇଗଲାଣି ଗରମ ଭାତ ଲଗେଇ ଖାଇବା ପାଇଁ। ଆଉ ଏବେ ଆପଣ ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଓ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ଟାଟା।